जय जगन्नाथ। आज सकाळु सकाळु ମୁଁ ଉଠିଗଲି। ଦେଖନ୍ତୁ ବାହାରର ଦୃଶ୍ୟ, ବାହାରେ କି ପ୍ରକାର କୁହୁଡ଼ି ପଡ଼ିଛି। ତାକୁ ମୁଁ ଦେଖି ଘର ସଫା କରିକି ମୁଁ ଚାଲିଗଲି ପରିବା କିଣିବାକୁ। ମୁଁ ଏବେ ଯାଉଛି ମୋ ଗାଡ଼ି ପାଖକୁ, ଗାଡ଼ି ବାହାର କରି ପରିବା କିଣିବାକୁ ଯିବି। ସେଥିପାଇଁ ମୁଁ ପାହାଚରୁ ଓହ୍ଲେଇ ଓହ୍ଲେଇ ଗଲି। ଏଇଠି ମୋ ଗାଡ଼ି ରହୁଛି ଗ୍ୟାରେଜରେ, ସେଠି ମୋ ଗ୍ୟାରେଜରୁ ମୋ ଗାଡ଼ି ବାହାର କରିକି ବାହାରି ଗଲି ପରିବା କିଣିବାକୁ। ଏଇଟା ହେଲା କିଛି ବାହାରର ଗୋଟେ ଦୃଶ୍ୟ। ଦେଖନ୍ତୁ ବାଟରେ 6ଟା ବେଳେ ସବୁ ଲୋକମାନେ ନିଜ ନିଜ କାମରେ ଲାଗିଗଲେଣି। ମୁଁ ବି ଚାଲିଗଲି ମୋ ପରିବା କିଣା କାମରେ। ସେଥିପାଇଁ ଏଇ କୁହୁଡ଼ିରେ ଚାଲିଗଲି। ବାଟରେ ଏଇ ବିଲ୍ଡିଂଟା ପଡ଼ିଲା। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖାଇଦେବି। ଫାଇନାଲି ମୁଁ ନୂଆ ବଜାର ପାଖାପାଖି ହେଇ ଆସିଲିଣି। ଏବେ ମୁଁ ପହଞ୍ଚିଯିବି ପରିବା ଦୋକାନରେ। ପରିବା ଦୋକାନରେ ପହଞ୍ଚି ସାରିଲା ପରେ ମୁଁ ଏତେ ସାରା ପରିବା ଭିତରୁ ଆଳୁଟା ବାଛିବା ଷ୍ଟାର୍ଟ କରିଦେଇଛି। ଭାଇନା ଜଣକ ମୋର ଚିହ୍ନା, ସେ ଭଲ ରେଟ୍ରେ ମୋତେ ପରିବା ଦେଲେ। ମୁଁ କିଣିକି ଧରିକି ଆସିସାରିଲା ପରେ ଘରେ ପହଞ୍ଚିଗଲି। ଆଉ ଜଲ୍ଦି କେମିତି ମୁଁ ଯାଇକି ବ୍ଲାଙ୍କେଟ୍ ଭିତରେ ବସିବି ବୋଲି ପହଞ୍ଚିଗଲି। ଜୟ ଜଗନ୍ନାଥ।